ଯୋଜନ ନାଁରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଧୋକା। ଯୋଜନା ନାଁରେ ହରିଲୁଟର ଲମ୍ବା ଚିଠା। ଯୋଜନ ଦୂରରେ ଜଳନିଧି ଯୋଜନା। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ଗାଁର, ଯେଉଁଠାରେ 22 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ 2020-21ରେ ବିଜୁ କୃଷକ ବିକାଶ ଯୋଜନାରେ ଉଠା ଜଳସେଚନ ବିଭାଗ ତରଫରୁ 30,69,200 ଟଙ୍କା ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବୁନ୍ଦାଏ ବି ପାଣି ବିଲକୁ ଯାଇନଥିବା ବେଳେ ଏବେ ଏହା ଅଚଳ ହୋଇପଡ଼ିଛି। ଚଳିତ ବର୍ଷ ଜୁଲାଇ ମାସ ହୋଇସାରିଥିଲେ ମଧ୍ୟ ବର୍ଷା ହେଉନଥିବାରୁ ତଳି ପକାଇ ପାରୁନାହାନ୍ତି ଚାଷୀ। ବାରମ୍ବାର ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଜିଲ୍ଲା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି ଜଳ ଯୋଗାଇ ଦିଆଯାଉନାହିଁ। ଆଜିକି ଦେଢ଼ ବର୍ଷ ହେଲା ପଏଣ୍ଟ ପଡ଼ିଲାଣି, ପାଣି ଟିକେ ଠୁପେକି ବି ବାହାରିନି, ଆଉ ନିମ୍ନମାନର କାମ ହୋଇଛି। ମୋତେ ମୁଁ ଦୋକାନର ବସିଥାଏ, ଗୋଟେ କଣ୍ଟ୍ରାକ୍ଟର ମୋତେ ଚାବିଟା ଦେଲା, ତାପର ଦିନ ଆସିଲା ପରେ ଏଠି ପାଇପ୍ ଫାଇପ୍ କିଛି ନାହିଁ, କବାଟ ଭଙ୍ଗା ହୋଇପଡ଼ିଛି, କବାଟ ପୁରା ନିମ୍ନମାନରେ ଇଟା ଭାରି ହେଉଛି କାନ୍ଥରୁ। ମୁଁ ଯେଇକି ଆଉ SDO ଏକଜଣକୁ ଲଗେଇନି, ମୁଁ ସାର୍ ଟିକେ ଆମ ଚାଷୀମାନେ ମୋ ପାଖରେ ଆସି ପହଞ୍ଚିଲେଣି, 30 ଜଣ ଖଣ୍ଡେ ଚାଷୀ, ଆମେ ଟିକେ ତଳା ପକେଇବୁ ପାଣି ନା, ଆମେ ତ ଦେଇପାରିବୁନି, ବେଣ୍ଡ ପାଇପ୍ ଚୋରି ହୋଇଛି, ଆଉ ସବୁ ଚୋରି ହୋଇଛି, ଆମେ ଦେଇପାରିବୁନି। ତୁମେ ଯେଇଠି କହିବା ନବୀନ ପଟ୍ଟନାୟକ କୁହ, ଆମର କିଛି ପରବାଏ ନାହିଁ, ଆମେ ଦେଇପାରିବୁନି। ଏଥିରେ ସରକାରଙ୍କର 30 ଲକ୍ଷରୁ ଉର୍ଦ୍ଧ ଟଙ୍କାରେ ଆମ ଚାଷୀଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଯାହାକି ଚାଷୀ ସୁରୁଖୁରୁରେ ଚାଷ କାର୍ଯ୍ୟ ଆଗେଇ ପାରିବେ। ଚାଷ କରିଥିଲେ ମଧ୍ୟ ଆଜି ଅଷାଢ଼ ମାସ ଅଧାରୁ ପାରିଗଲାଣି, କିନ୍ତୁ ଆମେ ଗୋଟେ ତଳିଟିଏ ପକେଇ ପାରୁନୁ। ଦୁଃଖର ବିଷୟ, ଆମର ଯେଉଁ ସଭାପତି ସେ ସରକାରୀ ଅଧିକାରୀମାନଙ୍କୁ ତାଙ୍କ କର୍ମଚାରୀମାନଙ୍କୁ ଅବଗତ କରିଥିଲେ ମଧ୍ୟ ସେମାନେ ସରକାର କଥାଙ୍କୁ ବାଇଁ ବାଇଁ ଉଡ଼େଇ, ଚାଷୀମାନଙ୍କ କଥା ବାଇଁ ବାଇଁ ଉଡ଼େଇ ଦେଉଛନ୍ତି, କହୁଛନ୍ତି ସରକାର ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ କଥାବାର୍ତ୍ତା କରୁଛନ୍ତି, ତେଣୁ ଆମେ ଚାଷ କରିବୁ କେମିତି। ଜଳସେଚନ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ଯୋଜନା ହେଉଛି ଜଳନିଧି ଯୋଜନା। ଯେଉଁ ଯୋଜନାରେ ଚାଷୀଙ୍କୁ ସେଲୋ ଏବଂ ବୋରୱେଲ ପାଇଁ 50% ସବସିଡି ଯୋଗାଇବାର ବ୍ୟବସ୍ଥା ରହିଛି, କିନ୍ତୁ ବାଲେଶ୍ୱର ଜିଲ୍ଲାର ସୋର, ବାହାନଗା, ରେମୁଣା, ନୀଳଗିରି, ଜଳେଶ୍ୱର, ଭୋଗରାଇ ବ୍ଲକ ସହ ସମସ୍ତ ବ୍ଲକରେ ଚାଷୀଙ୍କ ପାଇଁ ଜଳନିଧି ଯୋଜନା ଏବେ ଯୋଜନ ଦୂରରେ। ଜଳନିଧି ଯୋଜନାରେ ବାଲେଶ୍ୱର ଜିଲ୍ଲାରେ 2021-22 ଏବଂ 2022-23 ବର୍ଷରେ ମୋଟ 67 ଜଣ ଆବେଦନ କରିଥିବା ବେଳେ ମାତ୍ର 9 ଜଣଙ୍କର ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ 25 ଜଣ ଆବେଦନ କରିଥିବା ବେଳେ ମାତ୍ର 7ଟି ଡିପିଟୁଏଲ୍ କାର୍ଯ୍ୟ ଶେଷ ହୋଇଛି। ସେହିପରି ସୋର ସିମୁଳିଆ ବ୍ଲକରେ ଗୋଟିଏ ଲେଖାଏଁ ଡିପିଟୁଏଲ୍ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନ୍ୟ ସମସ୍ତ ବ୍ଲକରେ ଗୋଟିଏ ବି ଡିପିଟୁଏଲ୍ କାର୍ଯ୍ୟ ଶେଷ ହୋଇନାହିଁ, ଯାହା ରାଜ୍ୟ ସରକାରଙ୍କ ଜଳନିଧି ସରକାରୀ ପୋର୍ଟାଲରେ ଦର୍ଶାଯାଇଛି। ଅନ୍ୟପଟେ ବାଲେଶ୍ୱର କୃଷି ବିଭାଗ ଅଧିକାରୀ ମଧ୍ୟ କାହିଁକି ଶେଷ ହୋଇନାହିଁ ବୋଲି ପଚାରିଲେ କ'ଣ ଉତ୍ତର ଦେଉଛନ୍ତି ଶୁଣନ୍ତୁ। ଜଳନିଧି 1 ଯେଉଁଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟ କରେ, ସେଥିରେ ଫାଇନାନ୍ସିଆଲ ଇୟର 21-22ରେ ଆପ୍ଲିକେସନ କଲେକ୍ଟ ହୋଇଥିଲା 15ଟା, ବୋରୱେଲ ପାଇଁ, ସାଲୋ ଟ୍ୟୁବୱେଲ ପାଇଁ 15ଟା ହୋଇଥିଲା, ଯେଉଁଥିରୁ କି ଗୋ ଆହେଡ୍ 8-8ଟି ଲେଖା ଦିଆ ହୋଇଥିଲା 15ରୁ, ସେଥିରୁ କମ୍ପ୍ଲିଟ୍ ହୋଇଛି 7ଟି, ଯେଉଁଟାକି ଇନ୍ସପେକ୍ସନ୍ ମଧ୍ୟ ହୋଇଯାଇଛି, କିନ୍ତୁ ଗୋଟେ କ'ଣ ପାଇଁ ରିଜେକ୍ଟ ହୋଇଛି ଏଥିରେ ମୋର ରିମାର୍କରେ ଦେଖାଉନି। ଆଉ ସେଇଭଳିଆ 22-23ରେ ବୋରୱେଲ ଆମେ ଆପ୍ଲିକେସନ୍ ଦେଇଥିଲୁ 10ଟା, ସେଥିରୁ ମାତ୍ର ଗୋଟିଏ କମ୍ପ୍ଲିଟ୍ ହୋଇକି ଇନ୍ସପେକ୍ସନ୍ ହୋଇଛି, ଆଉ ସାଲୋ ଟ୍ୟୁବୱେଲ 16ଟାରୁ ସେଭଳିଆ ଗୋଟିଏ ମାତ୍ର କମ୍ପ୍ଲିଟ୍ ହୋଇ ଇନ୍ସପେକ୍ସନ୍ ହୋଇଛି। ଜଳସେଚନ ବଦଳରେ ଯୋଜନା ନାଁରେ ହରିଲୁଟ କରି ଚାଷୀଙ୍କୁ ଉପହାସ କରୁଛନ୍ତି ରାଜ୍ୟ ସରକାର। ସୋରରୁ ଗୟାଧର ସାହୁ, ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।